ନାଇଁ ତାଙ୍କୁ ଆମେ ପଚରା ଉଚରି କରୁଛୁ ଗୋଟେ ଟିମ୍ ଗଠନ କରାହେଇଛି ଏପର୍ଯ୍ୟନ୍ତ ୟୁପିଡ଼ିରେ 4ଟି କେସ୍ ତାଙ୍କ ନାଁରେ ହେଲାଣି ଚାରିଟିଯାକ ଥାନାର ଅଧିକାରୀମାନଙ୍କ ମିଳିତ ସହଯୋଗରେ ଏକ ଟିମ୍ ଗଠନ କରାହେଇଛି ଗତକାଲି ପୁରୀ ଜିଲ୍ଲାରେ ରେଡ୍ ମଧ୍ୟ କରାହେଇଥିଲା ଯେଉଁଥିରୁ କିଛି ସେ ଜାହାଜ ମାଧ୍ୟମରେ ଡକ୍ୟୁମେଣ୍ଟ ଇତ୍ୟାଦି ତିଆରି କରୁଥିଲେ ସେ ସରଞ୍ଜାମ କମ୍ପ୍ୟୁଟର ଇତ୍ୟାଦି ଜବତ କରାହେଇଛି ଅଧିକ ତଦନ୍ତ ଚାଲିଛି ବିଭିନ୍ନ ଜିଲ୍ଲାରେ ତାଙ୍କର କାର୍ଯ୍ୟକଳାପ ଥିବାର ସୂଚନା ମିଳୁଛି ଏବଂ ସିଏ କିଡ଼ନି ପ୍ରତିରୋପଣ ଯେଉଁ ପ୍ରସେସଟା ପ୍ରକ୍ରିୟାଟା ଅଛି ସେ ସମ୍ପୂର୍ଣ୍ଣ ଭାବରେ ଅବଗତ ଥିଲେ ଏଇଟା କେମିତି ସମ୍ଭବ ହେଲା ଏବଂ ଏଥିରେ ଆଉ କେହି ତାଙ୍କ ସାଙ୍ଗରେ ଅଛନ୍ତି କି ତା'ର ତଦନ୍ତ ଚାଲିଛି ଆବଶ୍ୟକତା ପଡ଼ିଲେ ଆମେ ଅନ୍ୟ ଥାନାରେ ଆଉଥରେ ରିମାଣ୍ଡ ଆଣିବୁ ନାଇଁ ସିଏ ନିଜେ କିଡ଼ନି ଦେଇନାହାନ୍ତି ସେଇଟା ସେଇଟା ସେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ସେ କିଡ଼ନି ଦେବାର ପ୍ରକ୍ରିୟା ଏବଂ ଗୋଟେ ହସ୍ପିଟାଲରେ ମଧ୍ୟ ସିଏ କିଛି ଦିନ କାମ କରୁଥିବାର ସୂଚନା ମିଳିଛି ତ ସେସବୁ ଜିନିଷ ଭେରିଫିକେସନ୍ ଚାଲିଛି ଏବଂ ଟିକେ ସମୟ ଲାଗିବ ହଁ ଆକାଉଣ୍ଟ ଗୁଡ଼ାକ ମଧ୍ୟ ଭେରିଫିକେସନ୍ ଚାଲିଛି ହଁ ସେମାନେ କିଛି ନାଁ ସେମାନେ ଦେଇଛନ୍ତି ଯେଉଁମାନେ କି ମାନେ ୟାର କ୍ରେଡେନ୍ସିଆଲ୍କୁ ସାର୍ଟିଫାଇ କରିଥିବାର କି ଆମେ ଚିହ୍ନିଛୁ ବୋଲି କହିଥିବାର ଏଇଭଳିଆ ନାଁ କିଛି ମିଳିଛି ତାଙ୍କୁ ମଧ୍ୟ ଭେରିଫିକେସନ୍ ଚାଲିଛି ଆବଶ୍ୟକତା ପଡ଼ିଲେ ରିମାଣ୍ଡ ଆଣିବୁ ଆମେ ଆଉ ଥରେ ନା ତ ସେ କିଛି କହୁଛି ଯାହା ଯାହା ନାଁ କହୁଛି ସବୁଗୁଡ଼ା ଭେରିଫିକେସନ୍ ଚାଲିଛି ନାଇଁ ଭେରିଫିକେସନ୍ ଚାଲିଛି ଏବେ କାହାକୁ ଅଭିଯୁକ୍ତ କିମ୍ବା କ୍ରାଇମ୍ କରିଛନ୍ତି କହିବାଟା ଠିକ୍ ହେବନି ନାଇଁ ଏବେ ଓଡ଼ିଶା ଭିତରେ ହିଁ ତାଙ୍କର ଯାହା ମିଳିବା କଥା ମିଳିଛି ନାଇଁ ସେଗୁଡ଼ା ସେ ଖର୍ଚ୍ଚ କରିଦେଇଥିଲେ ଯାହା ଲାଗୁଛି ତାକୁ ନେଇକରି ସେ ଗୋଟେ ପିପିଲିରେ ଶୋରୁମ୍ ମଧ୍ୟ କରିଥିଲେ ସେ ଦିଗଟା ମଧ୍ୟ ଆମେ ତଦନ୍ତ କରୁଛୁ ଗୋଟେ ଦାବିପତ୍ର ଦେଇଛନ୍ତି ତାଙ୍କର ଯେଉଁ ଆକ୍ରମଣ ହେଇଥିଲା ତା ବିଷୟରେ ସେମାନେ ଗୋଟେ ଦାବିପତ୍ର ଦେଇକି ଯାଇଛନ୍ତି